चर्च कॉलोनी बासिंदा कम्युनिटी हॉल पर सरकारी जमी रखा जाइथिबा जगार व्यक्तिगत घर निर्माण कार्य बंद करने को दावीपत्र कोरापुट जिलार सुनाबेड़ा म्युनिसिपालिटी अधीन रही चर्च कॉलोनी बासिंदा सरकारी जगह दीर्घ वर्ष धरी साही बासिंदा कम्युनिटी हॉल पर जगह जबरदखल कर रखा जाइथिबा बेले सही जगार लिपु विश्वाल नाम व्यक्ति निजर व्यक्तिगत घर करिबारु साही बासिंदा लिपि विश्वाल को डाकि साहिर कम्युनिटी हॉल पर रखा जाइछि बोली कहिबारु मु बंद करिबि नाही कोन करिबारे अछि कर बोली कहिबा परे म्युनिसिपालिटी अधिकारी को लिखित आकार रे जणाइथिले मध्य कोनोसी सरकारी बाबू को दृष्टि देलेनी तेणु करी बाध्य होई सुनाबेड़ा थाना रे एक लिखित अभियोग करथिले एहा भी कोनोसी सफल हेला नाही तेणु करी आज सेमलेगुडा तहसील कार्यालय रे आसी दाबीपत्र देथिबा नै सूचना मुताबक एहार कार्य अनुष्ठान न नेबे ताहाले जिलापाल निकट रे धारणा देबो बोली कहिसेंते हम चर्च कॉलोनी रे आछु चर्च कॉलोनी सुनाबेड़ा वाडी सिटी गोटे जगह टा आमे रखथिलु ए तहसीलदार ऑफिस रे आइबा कारण ए गय जे ଆମେ ଯେତେବେଳେ ଗୋଟେ ଜାଗା ରଖିଥିଲୁ 15-20 ବର୍ଷ ହେବ ସେ ଜାଗାରେ ସବୁ ଅଳିଆ ପକେଇକିରି ସେ ଜାଗା ରଖିଥିଲୁ ଯେ ଗୋଟେ କ୍ଲବ୍ ଘର ବନାଇବା ତାପରେ ସେଠି ଫ୍ଲାଗ୍ ହୋଷ୍ଟିଂ ବି କରିଛୁ ଫ୍ଲାଗ୍ ହୋଷ୍ଟିଂ କଲା ପରେ ଆମେ ଗୋଟେ ସମସ୍ତେ କଥାବାର୍ତ୍ତା ହେଲୁ ଯେ କ୍ଲବ୍ ଘର ପାଇଁ ଗୋଟେ NSC ଅଫିସର ଲେଖିକି ଦେବା ବୋଲି ଲେଖିଦେଲା ପରେ NSC ବାଲା ଆସିଲେ ଆସିକିରି ଜାଗା ମାପିଲେ ଜାଗା ମାପିକିରି ସେମାନେ ପ୍ରତିଶ୍ରୁତି ଦେଲେ ଯେ ଏ ଜାଗାରେ କ୍ଲବ୍ ଘର କର ବୋଲି ଆମେ ସେ ଜାଗା ରଖିଥିବା ସତ୍ତ୍ୱେ ଜଣେ ଲୋକ ପ୍ରସନ୍ନ ବିଶ୍ୱାଳ ନା ଲିପୁ ବିଶ୍ୱାଳ ତାଙ୍କେ ଆସି ଜାଗା ପୁରା ମାଟି ବସିଲେ କାମ ଷ୍ଟାର୍ଟ କରିବା ଟାଇମ୍ରେ ଆମେ ସମସ୍ତେ ଲାଗିଲୁ ସାଇ ସମସ୍ତେ କହିଲା ପରେ ବି ସେମାନେ ଜବରଦସ୍ତ କରି ଚାଲିଲେ ଝଗଡ଼ା କଲା ପରେ ଆମେ ଥାନାବାଲାକୁ ଦେଲୁ ଥାନାବାଲା କିଛି ଏକ୍ସନ୍ଟା ନେଲେନି ଆମେ ଆପ୍ଲିକେସନ୍ ଲେଖିକିରି ଦେଲୁ ସପ୍ତାହଟି ବିତିଗଲା ସିନା କି ଥାନାବାଲା କିଏ ଆସିଲେନି ଆମେ NSC ବାଲାକୁ ଦେଲୁ NSC ଏକ୍ଜିକ୍ୟୁଟିଭ୍ ଅଫିସରକୁ ଗୋଟେ ଲେଟର୍ ଦେଲୁ ଚେୟାରମ୍ୟାନ୍ ସାର୍କୁ ଗୋଟେ ଦେଲୁ ଭାଇସ୍ ଚେୟାରମ୍ୟାନ୍ ସାର୍କୁ ଗୋଟେ ଦେଲୁ ସବୁ ଜାଗା ଦେଲା ପରେ ବି ସେମାନେ ଯେତିକି ଦେଇଥିଲେ ଏତିକି ଦିନ ଭିତରେ ସମାଧାନ କରିବୁ ବୋଲି ସେ ଟାଇମ୍ ପେକ୍ଷା କହିଲୁ ସମାଧାନ ହେଇପାରିଲାନି ଅଫିସ୍କୁ ଆମେ ଆସିଲୁ ତହସିଲ କ'ଣ କହିଲେ ତହସିଲ ଅଫିସ୍ କହିଲେ ଏବେ ଆମେ କିଛି ଆକ୍ସନ୍ ନେବୁ RI ସାର୍କୁ ପଠାଇବୁ ବୋଲି କହିଛନ୍ତି ଆମେ ସାଇର ସମସ୍ତେ ମାନଙ୍କ ପାଖକୁ ଯିବୁ ଆଉ ଆମେ ଲଢ଼େଇ ଜାରି ରଖିଥିବୁ ଚର୍ଚ୍ଚ କଲୋନୀ ଆପଣ ଆମ ସମସ୍ୟା ହେଲା ଆମେ ଯେଉଁ ଜାଗାରେ ମଇଳା ପକାଉଥିଲୁ ସେ ଜାଗାରେ ଜଣେ ଘର ବନାଉଛି ସେଥିପାଇଁ ଆମେ ସେଠି କ୍ଲବ୍ ଘର କରିବା ପାଇଁ ବୋଲି ନିଷ୍ପତ୍ତି ନେଇଥିଲୁ ମ୍ୟୁନିସିପାଲିଟି ବି ଜାଣିଛନ୍ତି ବିଷୟ କେତେ ବର୍ଷ 20 ବର୍ଷ ହେଲା ନେଇଛୁ ଆମେ ମ୍ୟୁନିସିପାଲିଟିରେ ଜଣେଇଛୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କାଉନସିଲରକୁ ଚେୟାରମ୍ୟାନ୍କୁ ଭାଇସ୍ ଚେୟାରମ୍ୟାନ୍କୁ ଥାନାବାଲାକୁ ପଦକ୍ଷେପ ନେଇନାହାନ୍ତି ସେମାନେ କିଛି ପଦକ୍ଷେପ ନେଇନାହାନ୍ତି ତ ଆଜି ତ ଆମେ ତହସିଲଦାର ଅଫିସକୁ ଜଣାଇବା କାରଣ ହେଉଛି ଆମେ ଯେମିତି ସେ ଜାଗା ଆମେ ପାଇବୁ ଆମ ସାହିର ଉନ୍ନତି ପାଇଁ ଗୋଟେ କ୍ଲବ୍ ଘର ବନାଇବୁ ସାର୍ ମୁଁ ଏବେ RIକୁ ପଠାଇବି ନହେଲେ ଆମେ ଡିସିସନ୍ ନେବୁ ଲଢ଼େଇ କରିବୁ ପଟାଙ୍ଗୀର ରୂପଖରାଙ୍କ ରିପୋର୍ଟ ଓ ଇନେ ଖବର।